머리야 살려봐 ଫ୍ରେଣ୍ଡ ଆମର ଏଠି ସରସ୍ୱତୀ ପୂଜା ମାନେ ବର୍ତ୍ତମାନ ସବୁ କମ୍ପ୍ଲିଟ୍ ସଜେଇଛି ବର୍ତ୍ତମାନ ଦେଖନ୍ତୁ ସକାଳର ଭିଡ଼ିଓରେ ଯାଇକି ଆମର ପୂଜା ଷ୍ଟାର୍ଟ ହେଇନଥିଲା ଆପଣମାନଙ୍କୁ ସକାଳ ବ୍ଲଗ୍ଟା ଦେଖିଥିଲି ଆଜିର ମାନେ ଚାରିଟା ବେଳର ବ୍ଲଗ୍ ଦେଖନ୍ତୁ ବର୍ତ୍ତମାନ ଠାକୁରଙ୍କର ମୁହଁ ପୁରା ବର୍ତ୍ତମାନ ଫୁଲ୍ ଦେଖିନି ଫ୍ରେଣ୍ଡ ସେ ଥିଲା କି ଯାହାକି ଠାକୁର ପୂଜା ବର୍ତ୍ତମାନ ହେଇନଥିଲା ମୁଁ ସେ ଟାଇମ୍ରେ ବ୍ଲଗ୍ଟି ବନେଇଥିଲି ବର୍ତ୍ତମାନ ଏବେ ଯେଉଁ ବ୍ଲଗ୍ଟି ଆପଣମାନେ ଦେଖିନି ବର୍ତ୍ତମାନ ଆମ ଠାକୁର ଦେଖନ୍ତୁ ବର୍ତ୍ତମାନ କେମିତି ଏଠି ମାନେ ବର୍ତ୍ତମାନ ତ ଫ୍ରେଣ୍ଡ ଏବେ ଦେଖିପାରୁଥିବେ ବର୍ତ୍ତମାନ ସରସ୍ୱତୀ ପୂଜାର କେମିତି ବର୍ତ୍ତମାନ ଆମ ଠାକୁର କୋଉ ଭଳିଆ ଦିଶୁଛନ୍ତି ବର୍ତ୍ତମାନ କମେଣ୍ଟରେ ଜଣାଇଥିବ ବିଶେଷ କିଛି ଡେକୋରେସନ ହେଇନି ଯାହାକି ବର୍ତ୍ତମାନ ଏଇଟା ଠାକୁର ଘର ମାନେ ଏଇଟା ସରସ୍ୱତୀ ଘର ରୁମ୍ ବର୍ତ୍ତମାନ ଏ ଘରେ ଆମର ଠାକୁର ଅଛନ୍ତି ଦେଖନ୍ତୁ ଜଳା ମାନେ କଥା କହିପାରିବେ ପିଲାଟି ମାନେ ବର୍ତ୍ତମାନ କଥା କହିପାରୁନାହାନ୍ତି ଠିକ ବର୍ତ୍ତମାନ ସବୁ ବୁଝିଦେବେ କଥା କିଛି କହିପାରିବେନି ଚାଲନ୍ତୁ ବର୍ତ୍ତମାନ